ରାଜ୍ୟରେ ତୃତୀୟ ଲହର ପଦଧ୍ୱନି ଲମ୍ଫ ମାରିଲା ଦୈନିକ ସଂକ୍ରମଣ ଗୋଟିଏ ଦିନରେ 680 ପଜିଟିଭ କମ୍ ଟେଷ୍ଟିଂ ଓ ଜିନୋମ୍ ସିକ୍ୱେନ୍ସିଂକୁ ନେଇ ବଢ଼ିଲା ଚିନ୍ତା ସ୍ଥିତିର ମୁକାବିଲା ଲାଗି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ସରକାରଙ୍କ ଅଜବ ନିୟମ ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ୁଥିବା ବେଳେ କ୍ରମାଗତ ଭାବେ କମି ଚାଲିଛି ଟେଷ୍ଟିଂର ପରିମାଣ ନଜର ପକାନ୍ତୁ ବିଗତ 7 ଦିନର ସଂକ୍ରମିତଙ୍କ ସଂଖ୍ୟା ଓ ଟେଷ୍ଟିଂ ରିପୋର୍ଟ ଉପରେ ରାଜ୍ୟର ଦୈନିକ ସଂକ୍ରମଣ ମାତ୍ର 5 ଦିନ ଭିତରେ ସଂକ୍ରମଣ ହାର 4 ଗୁଣ ବଢ଼ିଯାଇଛି ସୋମବାର ତୁଳନାରେ ମଙ୍ଗଳବାରର ସଂକ୍ରମଣ ସଂଖ୍ୟା ଏକାଥରକେ 256 ବଢ଼ି 680କୁ ଛୁଇଁଛି ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 263 ସଂକ୍ରମିତ ଦୀର୍ଘ 2.5 ମାସ ପରେ ପୁଣି ଥରେ ୟେଲୋ ଜୋନ୍କୁ ଆସିଛି ଖୋର୍ଦ୍ଧା ଜିଲ୍ଲା ତେବେ ରାଜ୍ୟରେ 29 ଜିଲ୍ଲାରେ କୋଭିଡ୍ ପୁଣି ଥରେ କାୟା ବିସ୍ତାର କରିଥିବା ବେଳେ 11 ଜିଲ୍ଲାକୁ ମାଡ଼ିଲାଣି କୋଭିଡ୍ର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିନ୍ତାର ବିଷୟ ହେଉଛି ପରୀକ୍ଷଣ ହୋଇଥିବା ମାତ୍ର 70 ସାମ୍ପୁଲରୁ ଏହି 37 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆହୁରି 300ରୁ ଅଧିକ ସାମ୍ପୁଲ ପରୀକ୍ଷଣ ପାଇଁ ଯାଇଛି କୁହାଯାଉଛି ରାଜ୍ୟରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 40% ଓମିକ୍ରନ୍ ଆକ୍ରାନ୍ତ ଏଭଳି ସ୍ଥିତିରେ ମୁକାବିଲା ଲାଗି ଜରୁରୀକାଳୀନ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କୋଭିଡ୍ର ସର୍ଜ ବର୍ତ୍ତମାନ ଧୀରେ ଧୀରେ ହେଉଛି ଆମ ଧୀରେ ଧୀରେ ବଢ଼ୁଛି ଏଟାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାତ କରିହେବନି ଯେ କରୋନା ଏଠି ବଢ଼ିବ ନାହିଁ ସରକାର ସବୁବେଳେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାରଙ୍କ ସାଙ୍ଗେ ସାଙ୍ଗେ କମ୍ୟୁନିଟି ସମସ୍ତେ ଆମେ ଯେମିତି ମିଶିକିରି ପ୍ରତିହତ କରିପାରୁଥିଲେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍କୁ ଆମକୁ ସେଇଭଳିଆ ସଜାଗ ରହିବାକୁ ପଡ଼ିବ ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ଉଭୟ ଡୋଜ୍ ଦେବା ପାଇଁ ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି ଆମର ଫାର୍ଷ୍ଟ ଡୋଜ୍ ନେବା ପାଇଁ ଆଉ 31 ଲକ୍ଷ ବେନିଫିସିଆରୀ ଅଛନ୍ତି ଆମର କାର୍ଯ୍ୟକ୍ରମ ଜାରି ରହିଛି ଯେତେ ଶୀଘ୍ର ସମ୍ଭବ ଆମେ କରିବୁ ଟୀକାକରଣ ସେପଟେ ବଢ଼ୁଥିବା ସଂକ୍ରମଣ ଭିତରେ ଚିନ୍ତା ବଢ଼ାଇଛି ଆର୍ଏମ୍ଆର୍ସିର ବିଶେଷଜ୍ଞ ଦଳଙ୍କ ଗବେଷଣା ଭ୍ୟାକ୍ସିନ୍ ନେବାର 6 ମାସରେ ମଣିଷ ଶରୀରରୁ ଆଣ୍ଟିବଡି କମିଯାଉଥିବା ଗବେଷଣାରେ ପ୍ରକାଶ ପାଇଛି ଯାହାକୁ ନେଇ ସଚେତନ ହେବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଜି ମଙ୍ଗଳବାର ହେଲା ଶନିବାର ବେଳକୁ 28 କେସ୍ ହେଇଯିବ ସେଇ ପ୍ରପୋର୍ସନ୍ରେ ବଢ଼ିବ ଟିଲ୍ ଆମେ ପିକ୍ରେ ପହଞ୍ଚିଲା ପର୍ଯ୍ୟନ୍ତ ଆଉ ଯାହା ଲାଗୁଛି ପିକ୍ଟା ଆମର 20-25 ତାରିଖ ଭିତରେ ଆମର ପିକ୍ଟା ଆସିବ ତେଣୁ ଏବେ ଯେଉଁ ରହିଲା 17-18 ଦିନ ଖଣ୍ଡେ ତେଣୁ ସେଇଟାକୁ ଟିକେ ଆମେ ଯଦି କେୟାର ଆଉ 16 ଦିନ ଖଣ୍ଡେ ଧରନ୍ତୁ ସେଇଟା ଯଦି ଆମେ ଟିକେ କେୟାରଫୁଲି ଟିକେ ଜଗିଦେବା ତାହେଲେ ସ୍ପିଡ୍ଟାକୁ ଆମେ ଟିକେ କମେଇ ଦେଇପାରିବା ସେଥିରେ କୋଭିଡ୍ ଆଫ୍ଟର ଇଫେକ୍ଟ ବ୍ୟାଟ୍ଟା ବହୁତ ଜରୁରୀ କେବଳ ଓଡ଼ିଶା ନୁହେଁ ସମଗ୍ର ଦେଶରେ ବି ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ ଓ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ମଙ୍ଗଳବାର ଦୈନିକ ସଂକ୍ରମଣ 37,000 ପାର କରିଥିବା ବେଳେ 2,000 ମୁହାଁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍